ବାସ୍ତବିକ ଜୀବନ ସମ୍ବନ୍ଧିତ ପ୍ରଶ୍ନ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ସ୍ ଆଜି ଆମେ ଦେଖିବା ଯେ ଦୈନନ୍ଦିନ କାର୍ଯ୍ୟରେ ଗଣିତର କେଉଁଭଳି ବ୍ୟବହାର କରାଯାଇଥାଏ ପିଲାମାନେ ଏଇ ସଚୋଟ ପିଲା ବିମଳକୁ ତୁମେମାନେ ଜାଣିଛ ଏବଂ ଏ ହେଉଛି ତା'ର ପରିବାର ଯେପରି ତୁମେ ସବୁ ଜାଣିଛ ଘର ଖର୍ଚ୍ଚ ତୁଲାଇବା ପାଇଁ ବିମଳ ପରିବା ବିକୁଛି ବିମଳର ଦାଦା ତାକୁ ପରିବା ଠେଲା କରିବା ପାଇଁ ବ୍ୟାଙ୍କରୁ ଋଣ ନେବା ପାଇଁ ପରାମର୍ଶ ଦେଲେ ବିମଳ ପରିବା ଠେଲା କରିବା ପାଇଁ ବ୍ୟାଙ୍କରୁ ପାଞ୍ଚଶହ ଟଙ୍କା ଉଦ୍ଧାର ନେଲା ଯେଉଁଥିପାଇଁ ବ୍ୟାଙ୍କକୁ ପ୍ରତି ମାସରେ ଏକାବନ ଟଙ୍କା ପଇଠ କରିଥାଏ ବିମଳ ନିଜର ବାପାଙ୍କୁ କହିଲା ଯେ ଦଶ ମାସରେ ମୋ ବ୍ୟାଙ୍କର ସବୁ ଋଣ ଶୁଝିଦେବି ପିଲାମାନେ କ'ଣ ତୁମେ କହିପାରିବ କି ଯେ ଦଶ ମାସରେ ବିମଳ ବ୍ୟାଙ୍କକୁ ସମୁଦାୟ କେତେ ପଇସା ଫେରସ୍ତ କରିବ ତୁମେ ଭିଡ଼ିଓକୁ ପଜ୍ କରି ଏହାର ହିସାବ କରିପାରିବ ଆମେ ଏହାର ହିସାବ ଏପରି କରିପାରିବା ଏକାବନ ଗୁଣନ ଦଶ ହେଲା ପାଞ୍ଚଶହ ଦଶ ବିମଳ ଦଶ ମାସରେ ବ୍ୟାଙ୍କକୁ ପାଞ୍ଚଶହ ଦଶ ଟଙ୍କା ଫେରସ୍ତ କରିବ ବ୍ୟାଙ୍କରୁ ଟଙ୍କା ଉଦ୍ଧାର ନେବା ସମୟରେ ପଡ଼ିଶାର ଘନଶ୍ୟାମ ବିମଳର ବାପାଙ୍କୁ ପୁଷ୍କର ସାହୁକାରଙ୍କଠାରୁ ଋଣ ନେବା ପାଇଁ ପରାମର୍ଶ ଦେଇଥିଲେ पुष्कर ठु पाँचश टा ऋण ने बे, ते दसमास्र पाँचश पचास टा दबाकुब पे कु विमल ब्याङ्क बाहुकारठ ऋण ने भल परमर्श हे तिडियो पजकरी प्रश्न र ଉତ୍ତର ଭାବିପାରିବ ଦଶମାସ ପରେ ବିମଳ ବ୍ୟାଙ୍କକୁ ପାଞ୍ଚଶହ ଦଶ ଟଙ୍କା ଦେବ ଦଶମାସ ପରେ ବିମଳ ସାହୁକାରଙ୍କୁ ପାଞ୍ଚଶହ ପଚାଶ ଟଙ୍କା ଦେବ ବିମଳକୁ ବ୍ୟାଙ୍କକୁ କମ୍ ପଇସା ଦେବାକୁ ହେବ କ'ଣ ତୁମେ ମଧ୍ୟ ଏହା ଭାବିଥିଲ ବିମଳ ଯେହେତୁ ଗଣିତ ଭଲ ପଢ଼େ ब्याङ्क्रु उद्धार नैपरिक तुमे जे विमल पढ़िबाको बहुत पाए, से तार भउीको प्रतिदिन स्कुल जाँदै प्रोत्साहित गरिएेमिन नाइट स्कुल जिताएसलेजाकु चाहे ओ तर निजर एक दोकान खोलि लक्ष्य रि বা কৌনসি অফিসরে সে কাম করিবাকু চাহছি। পিলামানে আজিয়ামে দেখিলু যে দৈনন্দিন কার্যরে গণিতর কিপরিক ব্যবহার করা যাই থাকে।